ସମସ୍ତେ କୁହନ୍ତି କିଆ କନ୍ଦା ଖାଇଲେ ଭଲ ଲାଗେ। ଏବେ ଆମେ ଯିବା ସେଇଠି ଦେଖିବା କିଆ କନ୍ଦା କେମିତି ଲାଗୁଛି। ଆସ। ହେଇ କିଆ କନ୍ଦା ଏବେ ଦେଖିବା ଏଟା କେମିତି ଲାଗୁଛି। ଆମେ ଟିକେ ଆଗେ କମଳା ଖାଇସାରେ। ଆମେ ଖାଲି ଭିଡ଼ିଓରେ ଦେଖିଥିଲେ ନା ଆମେ କେବେ ଟ୍ରାଏ କରିନେ। ଏବେ ଦେଖିବା ଏଇଟା ଟ୍ରାଏ କରିକି ଦେଖିବା କେମିତି ଲାଗୁଛି, ତାପରେ ଯାଇକି ମାନିବା। ମୁଁ ଦେଖିମି ଖାଇମି, ଯଦି ମୋତେ ଭଲ ଲାଗିଲା ମୁଁ ଆପଣମାନଙ୍କୁ କହିମି, ଆଉ ଆପଣମାନେ ଖାଇବେ। ଖାଲି ଭିଡ଼ିଓ ଦେଖିକି ଖାଆନ୍ତୁନି। ସବୁଟା ଦେଖିବୁ ନା କେମିତି କାଟୁଛନ୍ତି ଇଏ କରୁଛନ୍ତି। ଚଲା ସବୁ କାଟାଯିବ। ସେ କେମିତି ଗୋଟେ ଏଇଠି ମୁଡ଼ି ଦେଉଥିଲା, ସେ ଗ୍ଲୋଭ୍ସ ପିନ୍ଧିଥିଲା ବେ। ମତେ ଗୋଟେ ଏଇଟା ଖରାପ ହେଇଯାଇଛି। ଏଇଟା ଭଲ ନିଏ ନାଇଁ ନାଇଁ ବୁଢ଼ା ହେଇଯାଇଛି। ପୋଡ଼ିଲା କିଆ କନ୍ଦା ନ ଖାଇ ନ ଆଜି ଆମର ମକର କିଆ କନ୍ଦା ଖାଇବା। ଏଇ ଗ୍ଲୋଭ୍ସ ପିନ୍ଧିକି ସେ ଟାଣୁଥିଲା। ସାଙ୍ଗମାନେ ଦେଖନ୍ତୁ କିଆ କନ୍ଦା ଖାଇବେ ବୋଲି କେତେ ପରିଶ୍ରମ। ଦେଖୁଥାନ୍ତୁ ଆପଣମାନଙ୍କୁ ସେରକ ହବନି ହବନି। ତ କିସ ହଉଛି ଭିଡ଼ିଓଟାକୁ ଦେଖିବା। ଏଇଟା କିଆ କନ୍ଦା ତ ବାହାରୁନି କାହିଁକି? ସେ ତ ଟାଣିକି ବାହାର କରିଦେଲା। ସେ ଗ୍ଲୋଭ୍ସ ପିନ୍ଧିଥିଲା। ତୁ ମଝିରେ ଟାଣିନୁ, ତୁ ଏକଟ ସେକଟ ଟାଣିକି ସେ କାଢୁଥିଲା। ଆମ ମାନେ ଏଇଠି କାଟିଦେବା ମରିଯିବ। କେତେ ଗୁଡିଆ କାକୁଡି ରୋଗ ଖାଉଥିଲା ସେ, ତାର ଗୋଟେ କଉଡିକି ସେ ବାହାରିଥିଲା। କଟରି ଆଣିବି ଜାନନେ ଗୋଟେ ଚଟ ପକେଇଦେବା ଯା। ସେଇଟା ଥିବ ବୋଧେ। କାଢ ହୁଏ। ସେ ତ କମଳା ଖାଇତେ ଛାନିଆ ହେଇଗଲା। କମଳା ଖାଇଦେଲୁ ନା ସବୁ ପୋଟା ବାଲା ଫିଙ୍ଗି ଫାଳେ। ତୁ ଖାଇଥାନ୍ତୁ। ସେଇଟା ଚୁବା। ତ ଦେଖନ୍ତୁ ଆମେ କାଢି ଦେଇଛେ କିଆ କନ୍ଦା। ଏବେ ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ଭିଡ଼ିଓରେ ଯାହା ବି ଦେଖେଇଥିଲେ ଭଲ ଦେଖେଇଥିଲେ, କାହିଁକିନା ଭଲ ଲାଗୁଛି।